ଆଜି ରାତିରେ ଏହି ମନ୍ଦିରକୁ ପ୍ରବେଶ କରିବି। ଯେତେ ଧନ ମିଳିବ ସବୁ ନେଇ ଚାଲିଯିବି। ଜଗନ୍ନାଥଙ୍କ ମନ୍ଦିରରେ ନିଶ୍ଚୟ ବହୁତ ସୁନା ଓ ରତ୍ନ ଥିବ। ଆଜି ମୋର ଭାଗ୍ୟ ଖୋଲିଯିବ। ଶାନ୍ତ ରହିବାକୁ ପଡ଼ିବ। ଯଦି କାହାର ଦୃଷ୍ଟି ପଡ଼ିଗଲା ତେବେ ବଡ଼ ସମସ୍ୟା ହେବ। ଏହି ପଥଟି ସିଧା ମନ୍ଦିର ଭିତରକୁ ଯାଉଛି। ଏଠାରେ ନିଶ୍ଚୟ ମୂଲ୍ୟବାନ ଧନ ରହିଛି। ଏତେ ଆଲୋକ ଓ ଏତେ ଶାନ୍ତି। ମନ୍ଦିର ଭିତରେ ପ୍ରବେଶ କରିଲେ ମନଟା କିଛି ଅଜଣା ଭାବେ ଲାଗୁଛି। ଏହି ବଡ଼ ବଡ଼ ଚକ୍ଷୁ, ମୋତେ ଲାଗୁଛି ପ୍ରଭୁ ଜଗନ୍ନାଥ ସିଧାସଳଖ ମୋତେ ଦେଖୁଛନ୍ତି। ମୁଁ ଚୋରି କରିବାକୁ ଆସିଛି, କିନ୍ତୁ କାହିଁକି ମୋ ହୃଦୟ ଅଶାନ୍ତିରେ ଭରିଯାଉଛି। ପ୍ରଭୁ, ମୁଁ ବହୁତ ଭୁଲ କରିଛି। ଆପଣଙ୍କ ମନ୍ଦିରକୁ ଚୋରି କରିବାକୁ ଆସିଥିବାରୁ ମୋତେ ଲଜ୍ଜା ଲାଗୁଛି। ପ୍ରଭୁ ଜଗନ୍ନାଥ, ମୁଁ ଏକ ପାପୀ ଛୋର। ଦୟାକରି ମୋତେ କ୍ଷମା କରନ୍ତୁ ଓ ଠିକ୍ ରାସ୍ତା ଦେଖାନ୍ତୁ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲ ପାଆନ୍ତି। ଯିଏ ଭୁଲ ସ୍ୱୀକାର କରେ ପ୍ରଭୁ ତାକୁ କ୍ଷମା କରନ୍ତି। ଆଜିଠାରୁ ମୁଁ ଖରାପ ରାସ୍ତା ଛାଡ଼ିଦେବି। ପ୍ରଭୁଙ୍କ ସେବା କରି ଜୀବନ କଟାଇବି।